ଗାଇଜ୍, ମନ ଦୁଃଖ କ'ଣ ପାଇଁ? ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା ବୋଲି ମନ ଦୁଃଖ କରୁଛନ୍ତି କି? ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ସକାଳୁ ଉଠିକି ଦାନ୍ତଟାକୁ ଟିକେ ଭଲସେ ମଜାମଜି କରିଦେଇକି, ଅତର ଟିକେ ମାରିକି, ତାପରେ ମୁଁ ରେଡ଼ି ହେଇଗଲି ଡ୍ୟୁଟି ଯିବା ପାଇଁ। ଡ୍ୟୁଟିରେ ଆସିଲା ପରେ ଭାଇ, କି ଭୋକ, ମାନେ ଅସମ୍ଭାଳ ଭୋକ। ତାପରେ ସିଧା ନଜର ପଡ଼ିଲା ଆମର ରୋଷେଇ ଘର ଉପରେ। କ'ଣ କରିବା, କ'ଣ କରିବା ବୋଲି ଭାବିକି ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା ଯେ ଆଜି ଟିକେ ପକୁଡ଼ି ବନେଇଲେ ହୁଅନ୍ତା। ଆଉ ତାପରେ ଆରମ୍ଭ ହେଇଥିଲା ଆମର ସାଙ୍ଗେ ସାଙ୍ଗେ ପ୍ରସ୍ତୁତି। ବେସନ ଉପରେ ପିଆଜ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, କରି ପାଉଡର ସବୁ ଘାଣ୍ଟି ଫୁଣ୍ଟାକି ପୁରା ତାକୁ ଟିକେ ଭଲସେ ଗୋଳା ଗୋଳି କରିକି ସିଧା ଛଡା ହେଇଥିଲା ଗରମ ତେଲ କଢ଼ାରେ। ଫାଷ୍ଟ ଫେଜ୍ ପକୁଡ଼ିଟା ହେଇଗଲା ପରେ ମତେ ଆଉ କିଏ ସମ୍ଭାଳେ? ସାଙ୍ଗେ ସାଙ୍ଗେ ନେଇକି ମୋ ପାଟିରେ ଗୋଟେ ପକେଇଦେଲି। ଆହା, କି ସ୍ୱାଦ! ଆରେ ହେଇ, ଏଥିରେ ତ ଲୁଣ ହିଁ ପଡ଼ିନି। ହଉ, ସେକେଣ୍ଡ ଫେଜ୍ରେ ପକେଇଦେବା। ଆଉ ଏବେ ହେଇଗଲା ଆମର ପକୁଡ଼ି ଥାଳି ରେଡ଼ି। ପକୁଡ଼ି ସହିତ ଆମର ରେଡ଼ି ଅଛି ଆମ୍ବ ଆଚାର, କାକୁଡ଼ି ଆଉ ସୁରାଟର ମୁଢ଼ି। ଏଇ ଯୋଉ ମୁଢ଼ିଟା ଦେଖୁଛନ୍ତି, ଇଏ ହେଉଛି ସୁରାଟର ହାଇ କ୍ଲାସ୍ ମୁଢ଼ି, ଯାହାର ମୂଲ୍ୟ କେଜି 100 ଟଙ୍କା। ବଟ୍ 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 ଏଥିରେ ତମେ ପାଣି ପକେଇକି ଖାଇପାରିବ ନାହିଁ, ନହେଲେ ପୁରା ନାଳୁଆ ଲାଗିବ। ହଉ, ପ୍ରବଚନ ସେତିକି ଥାଉ, ଏଥର ଆମେ ଭୋଜନ ଉପରେ ଧ୍ୟାନ ଦେବା। ଆଉ ଆପଣମାନେ ମନ ଦୁଃଖ କରନ୍ତୁନି, ଏଥର ରେଗୁଲାର ଭିଡ଼ିଓ ଆସିବ। ଆଉ ଆମ ସହିତ ଗୁଆଦିଆ ବନ୍ଧୁ ଭାବରେ ଯୋଡ଼ି ହେବା ପାଇଁ ତଳେ ନାଲି ବଟନ୍ ସହିତ ଟିକେ କୁତୁ କୁତୁ କର।